नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुची भाग्य भविष्य लाइफ को। दर्शक बंधु आपमान को प्रश्न आपण मान को समस्या उपरे आमर कार्यक्रम भाग्य भविष्य आपण मान को जित प्रश्न रहुची समस्या रहुची ताले स्क्रीन रे प्लस होतवा नंबर रे आपण हमको कॉल करंतु। कॉल करे बेले आपण आपकर सटीक जन्म तारीख जन्म समय एवं जन्मस्थान कहतु। दर्शक बंधु जमीक आप जानते प्रत्येक दिन आम कि विषय पर आलोचना करतमान समय बहुत पर आलोचना करवाहिक दाम्पत्य सुख आपण को कमी मिल पार मेरेजर केटिसफेक्शन आपर मेरेज कहीं विलंब रोचे आपण मेरेज हम कमी लाइफ पार्टनर आपको मिल पारे आप लव मेरेज करेंगे कि आरेंज मेरेज फोकस करेंगे से सब जिन को देखुं जतक में कौन विशेष जो रोचे मेरेज पर आलोचना करमती देखुं मेरेज पर विशेषकर जो आप मेरेज पर देखुं मैचिंग करुं इनिशियली प्रथम आप मैचिंग आड़ी जाऊँ मैचिंग जब अधिक पॉइंट आपड़ कनफर्म हो जाऊँगी मेरेज कले आपर पु कि झीकर बहुत भल रुतापुर देखो विशेषकर लग्न कहीं लग्न स्वभाव जहाँ सहित आप मेरेज कर स्वभाव सहित आपंकर पिलार स्वभाव के मैच कर देखापे लग्न को देखु सेकेंड हाउस देखु फैमिली आपंकर फैमिली सहित फैमिली के मैचिंग करते पॉजिटिव रोचे देखापे सेकेंड हाउस को देखु फोर्थ हाउस आपंकर मानसिक स्थिति आपण पिलार मानसिक स्थिति एवं जहाँ सहित मेरेज हे तर मानसिक स्थिति केते भल रत पॉजिटिव मैचिंग करूँ सेवेन्थ हाउस आपंकर लाइफ पार्टनर ट्रेड केमती आपको लाइफ पार्टनर मिल पारे देखते सी जदि आपंकर सेवेन्थ हाउस लॉर्ड आपण पिलार सेवेन्थ हाउस लॉर्ड जदि आपंकर जहाँ सहित मेरेज हबार प्रपोजाल आच करें आप प्रोसेस करेंगे एइथ हाउस जदि आप जतक में एइथ हाउस अधिका स्ट्रंग अच्छी तेज़ मेरेज लाइफ अधिका स्पान रेरेज लाइफ अधिका दीर्घायु र ट्वेल्थ हाउस देखु स्वामी स्त्री सहित बंडिंग जहाँ भी आप मेरेज हम के आपंकर बंडिंग रामी स्त्री मध्य केपर्क रखापे ट्वेल्थ हाउस को देखा दरकार जदि बहुत भल मैचिंग रोचे उभयर तेल मेरेज लाइफ आपड़ प्रोसेस करेंगे बहुत भल ग्रोथ मिले आपको फ्यूचर मेरेज लाइफ रु दाम्पत्य सुख प्रपर्ली आपरेंगे जड़े कलर जोड़ सहित कथा हेलो आज्ञा नमस्कार नमस्कार कहतु क्या विषय जानवे जन्म तारीख जन्म समय जन्म स्थान जगतसिंहपुर कौन जाने हो चाहूँ सुनती आप लोग? अगर ऐसे उसी को टा एक्सीडेंट है ये वाला ऐसे जस्ट ये 8 दिन ही होगा। अच्छा। तंगर को दोसा अंतर दोसा चली चाहे तार फॉलो को ना तंगर भरो को दिया जो को कितने देखो ची या प्रमोशन जो को भी कितने देखो ची दिए कोई। अच्छा अच्छा ठीक हो जाए क्या आपको रस देखी बात जहाँ भी आपको प्रश्न रहो ची आपको लग्न कन्या लग्न लग्नाधिपति बुध आप हरस्कोप जेहतु इलेवेन्थ हाउस पोजिशन रखुचे कि लग्नाधिपति बुध अस्त रोचे जेहेतु सूर्य बुध राहु कंजक्शन होतक जेहतु वर्तमान समय चली बुध से शुक्र से सूर्य जेहतु सूर्य आपगेटिव अच्छी 21 नवेम्बर 2021 रु सूर्यर प्रत्यंत दशा चली नेगेटिव रोच सूर्य राहु सहित कंजक्शन करुच्ची क्लोज कंजक्शन आसूरी नवांश सूर्य आपच अच्छी से आपको आकस्मिक भाव में किसी दुर्घटनार संभावना रोचे वर्तमान समय जहाँ कि आपको 12 जनवरी 2022 पर्यंत समय रोचे से देखि चाहिए आप जहाँ भी आप कर देखि चाहिए करूँ कहीं आकस्मिक भाव में किसी ना कि समस्या आपं सहित लगिक रहा भी घर करने को चाहते फोर्थ हाउस को फोकस करवा फोर्थ हाउस लॉर्ड बृहस्पति बकरी अवस्था सिक्स हाउस पोजिशन रोज अधिका स्ट्रगल कर कहीं घर करवा हाउस लॉर्ड जेहेतु बकरी अच्छी अधिका विलंब हो जाए कि किसी समस्या क्रिएट होर करु आग को जहाँ भी समय आसपाई बहुत पॉजिटिव समय आप घर करें बहुत भल समय 2022 एप्रिल परे परे
6 April 2022 ପରେ ପରେ ବହୁତ ଭଲ ସମୟ ଆସିବ, ଆପଣ ବହୁତ ଭଲ ଘର କରିପାରିବେ। କିନ୍ତୁ ପ୍ରମୋସନ ପାଇଁ ଯାହା ବି ଆପଣ ପ୍ରଶ୍ନ କରୁଛନ୍ତି, ପ୍ରମୋସନର କାରକଗ୍ରହ 10,000 ଲର୍ଡ ବୁଧ ଯେହେତୁ ଆପଣଙ୍କ ଗ୍ରହସ୍ଥ ଅଛି, ଆପଣଙ୍କୁ ପ୍ରତ୍ୟେକ ସମୟରେ ଆପଣଙ୍କୁ ଯାହା ବି ପୋଟେନ୍ସିଆଲ ରହୁଛି, ଯାହା ବି ଆପଣ ଡେଡିକେସନ୍ ରହୁଛି କାମ ପ୍ରତି, ଯାହା ବି ଆପଣ ଡିଜର୍ଭ କରୁଛନ୍ତି ପାଇପାରୁନାହାନ୍ତି ସର୍ଭିସ୍ରୁ, କାହିଁକିନା 10,000 ଲର୍ଡ ନେଗେଟିଭ୍ ଅଛି, ଅସ୍ତ ଅଛି, ସେହି ହିସାବରେ ଆପଣଙ୍କୁ ମିଳିପାରୁନାହିଁ। କିନ୍ତୁ ଆପଣଙ୍କୁ ପ୍ରମୋସନ୍ ମିଳିପାରିବ 2022 ନଭେମ୍ବର ପରେ ପରେ, 10 November 2022 ପରେ ପରେ ମିଳିପାରିବ। କିନ୍ତୁ ସେହି ହିସାବରେ ମିଳିପାରିବ ନାହିଁ, ଅଧିକା ଟାର୍ଗେଟ୍ ମିଳୁଛି, ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ୁଛି ସର୍ଭିସ୍ ସେକ୍ଟରରେ। ଶନି ଯେହେତୁ ବକ୍ରି ଅବସ୍ଥାରେ ଅଛି, ସର୍ଭିସ୍ର କାରକଗ୍ରହ ଶନି କେତୁ ସହିତ କଞ୍ଜେକ୍ସନ୍ କରୁଛି, ସର୍ଭିସ୍ରେ କିଛି ନା କିଛି ସମସ୍ୟା ଆପଣଙ୍କୁ ପ୍ରତ୍ୟେକ ସମୟରେ ଲାଗିକି ରହୁଛି। ସେଥିପାଇଁ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ଲାଇଫ୍ରେ ସକ୍ସେସ୍ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର କ୍ୟାରିୟର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲର୍ ଜଣେ ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ସାର୍, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ? 25 February 1988। ସମୟ କୁହନ୍ତୁ। ରାତି 9:30 PM। ଜନ୍ମସ୍ଥାନ କୁହନ୍ତୁ? ଭୁବନେଶ୍ୱର ସାର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ସାର୍, ମ୍ୟାରେଜ୍ କେବେ କ'ଣ ହବ ସାର୍, ଆଉ ଲଭ୍ ମ୍ୟାରେଜ୍ ହବ କି ଆରେଞ୍ଜ ମ୍ୟାରେଜ୍ ହବ? ଆଚ୍ଛା, ସାର୍ ଫାଇନାନ୍ସିଆଲ କଣ୍ଡିସନ୍ କେମିତି ରହିବ ସାର୍ ଲାଇଫ୍ରେ? ଆଚ୍ଛା, କ'ଣ କରନ୍ତି ଆପଣ? ସାର୍, ମୁଁ ଏଇନା ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଜବ୍ କରୁଛି। ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା ଯାହା ବି ଆପଣଙ୍କର ପ୍ରଶ୍ନ ରହୁଛି। ଲଗ୍ନ ଆପଣଙ୍କର ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରସ୍କୋପ୍ ଉପରେ ଯେହେତୁ 6th ହାଉସ୍ରେ ଉଚ୍ଚ ଅଛି, ଅଧିକ ପରିଶ୍ରମ କରୁଛନ୍ତି ଲାଇଫ୍ରେ ଏଚିଭମେଣ୍ଟ ପାଇଁ, ଅଧିକା ଡେଡିକେସନ୍ ମଧ୍ୟ ରହୁଛି ପ୍ରତ୍ୟେକ କାର୍ଯ୍ୟ ପ୍ରତି ଆପଣଙ୍କର। ଆପଣଙ୍କ ରାଶି ରହୁଛି କିନ୍ତୁ ବୃଷ ରାଶି, ମୃଗଶିରା ନକ୍ଷତ୍ର ବୃଷ ରାଶି ଆପଣଙ୍କର 5/2। ବୃଷ ରାଶିର ଲର୍ଡ଼ ଶୁକ୍ର ଆପଣ ଜାତକରେ ଯେହେତୁ ଲଗ୍ନାଧିପତି ହୋଇକି 6th ହାଉସ୍ରେ ପୋଜିସନ୍ ରହୁଛି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ, କିଛି ନା କିଛି ସମସ୍ୟା ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ କ୍ରିଏଟ୍ ହେବ, ଅଧିକା ବିଳମ୍ବ ରହୁଛି ଏଚିଭମେଣ୍ଟ ପାଇଁ, କିଛି ନା କିଛି ବିପରୀତ ପରିସ୍ଥିତି ଆପଣଙ୍କୁ ପ୍ରତ୍ୟେକ ସମୟରେ କ୍ରିଏଟ୍ ହେଉଛି। ଅଧିକ ପରିଶ୍ରମୀ ଆପଣ, ଅଧିକା ଆପଣ ଯାହା ବି ପରିଶ୍ରମ କରୁଛନ୍ତି, ପରିଶ୍ରମ ରିଜଲ୍ଟ ପ୍ରତ୍ୟେକ ସମୟରେ ଆପଣଙ୍କୁ ମିଳିପାରୁନାହିଁ। ଯେହେତୁ ଫିନାନ୍ସର କାରକଗ୍ରହ ବୃହସ୍ପତି ଆପଣଙ୍କ ହରସ୍କୋପ୍ ଉପରେ 7th ହାଉସ୍ରେ ପୋଜିସନ୍ ରହୁଛି, ବହୁତ ଭଲ ସ୍ୱଭାବର ଆପଣ ବ୍ୟକ୍ତି, ବହୁତ ଭଲ ଆଟିଚ୍ୟୁଡ଼୍ ରହୁଛି ଆପଣଙ୍କର। କିନ୍ତୁ ଯେହେତୁ ବର୍ତ୍ତମାନ ସମୟ ଆପଣଙ୍କର ନେଗେଟିଭ୍ ଅଛି, ଆଗକୁ 2022 ଏପ୍ରିଲ୍ ପରେ ପରେ, 27 April 2022 ପରେ ପରେ ଯେହେତୁ ସୂର୍ଯ୍ୟର ଦଶା ଚାଲିବାର ଅଛି, ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ହେଉଛି, ଦେଖିଚାହିଁ ଡିସିସନ୍ ନିଅନ୍ତୁ। କର୍ମକ୍ଷେତ୍ରରେ କିଛି ନା କିଛି ନେଗେଟିଭ୍ ଡିସିସନ୍ ଆପଣ ନେଇଯିବେ, ବହୁତ ସମୟରେ କିଛି ନା କିଛି ମାୟା ଆସୁଛି, କନଫିଡେନ୍ସ ଅଧିକ ବଢ଼ିଯାଉଛି, ଡିସିସନ୍ ସେହି ହିସାବରେ ଆପଣ ନେଇଯିବେ ଯେଉଁଟାକି ନେଗେଟିଭ୍ ହୋଇଯିବ। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଯାହା ବି ଆପଣ କରୁଛନ୍ତି, ଯାହା ବି ଆପଣ କର୍ମ କରୁଛନ୍ତି, ଯାହା ବି ଜବ୍ କରୁଛନ୍ତି, ଜବ୍ରେ ଆପଣ ଗ୍ରୋଥ୍ କରିପାରିବେ, ବହୁତ ଭଲ ଡିସିସନ୍ ଆପଣ ନେଇପାରିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପୟା ମାଂ ଭକ୍ତିଆ ଗୃହାଣ ଅର୍ଘ୍ୟ ଦେବା ଆଗର, ବହୁତ ଭଲ। ଏବଂ ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ର ମଧ୍ୟ ଆପଣ ଜପ କରନ୍ତୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା। ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏ ମନ୍ତ୍ରକୁ 27 ଥର ଆପଣ ଜପ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, ଯାହା ବି ଚାହୁଁଛନ୍ତି ଫ୍ୟୁଚର୍କୁ ନେଇକି ପାଇପାରିବେ ଆପଣ। ଆଉ ଜଣେ କଲେଜ ଜଣୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍। ସାର୍ ନମସ୍କାର। ସାର୍ ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ସାର୍, ମୋର ବାର୍ଥଡେ ହେଉଛି 20/7/1968। ହ୍ୟାଲୋ, 20/7/1968 ସାର୍। ସମୟ କୁହନ୍ତୁ, ଜନ୍ମ ସମୟ? ରାତି 12:15, ରାତି ପାଇଲେ 21 ତାରିଖ ହବ। ଜନ୍ମସ୍ଥାନ କୁହନ୍ତୁ? ଭୁବନେଶ୍ୱର। ହ୍ୟାଲୋ ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ମୁଁ ସର୍ଭିସ୍ କରିଛି ଯୋଉଠି, ସେଇଠି ଝିଅଟି ମୋତେ ହଇରାଣ କରୁଥିଲା। 2-3 ଥର ଫାଇନାଲ ରିପୋର୍ଟ ହେଇସାରିଲାଣି ଏନକ୍ୱାରି ହେଇକରି, ପୁଣି ପୁନର୍ବାର ଆଉ ଥରେ ଦେଖିଦେଇଛି। ଘରଟି ଆରମ୍ଭ କରିବି ବୋଲି ଭାବୁଛି, କିନ୍ତୁ ଶୁଭ ଦେଇଛି, ଘର କରିପାରୁନି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା। ଯାହା ବି ଆପଣଙ୍କ ପ୍ରଶ୍ନ ରହୁଛି, ଆପଣଙ୍କର ଲଗ୍ନ ମେଷ ଲଗ୍ନ, ଲଗ୍ନ ଆପଣ ନିଜେ ଯାହା ବି ପରିଶ୍ରମ କରୁଛନ୍ତି, ଯାହା ବି ଆପଣ ଲାଇଫ୍ରେ
ଡିସିସନ୍ ନେଉଛନ୍ତି। ଲଗ୍ନ ଯେହେତୁ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣ ଘରସ୍କୋପ ରେ ଥାର୍ଡ ହାଉସରେ ବୁଧ ସହିତ କଞ୍ଜକ୍ସନ୍ କରୁଛି। ଶନି ଆପଣ ଜାତକରେ ଯେହେତୁ ଲଗ୍ନରେ ନୀଚ ଅଛି, ପ୍ରତ୍ୟେକ କାର୍ଯ୍ୟରେ ଯାହା ବି ଆପଣ ଡିସିସନ୍ ନେଉଛନ୍ତି ନେଗେଟିଭ୍ ହୋଇଯାଉଛି, ସ୍ଲୋ ହୋଇଯାଉଛି, ବିଳମ୍ବରେ ଏଚିଭମେଣ୍ଟ ମିଳୁଛି। ପ୍ରତ୍ୟେକ ସମୟରେ ଆପଣ ସମସ୍ୟା ଭିତରକୁ ଟାଣି ହୋଇକି ଆସୁଛନ୍ତି। ଆପଣଙ୍କ ରାଶି ଯଦି ଦେଖିବା, ରୋହିଣୀ ନକ୍ଷତ୍ର ବୃଷ ରାଶି ଆପଣଙ୍କର, ଯେହେତୁ ଆପଣ ବର୍ତ୍ତମାନ ସମସ୍ୟା ଭିତରେ ଅଛନ୍ତି କାହିଁକିନା ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ହେଉଛି, କିଛି ନା କିଛି ସମସ୍ୟା କ୍ରିଏଟ୍ ହେଉଛି ବର୍ତ୍ତମାନ ସମୟରେ। କିନ୍ତୁ ଆପଣ ବହୁତ ଭଲ ପର୍ସନାଲିଟି, କିନ୍ତୁ ବହୁତ ସମୟରେ କିଛି ନା କିଛି ସମସ୍ୟା ଆପଣଙ୍କ ଦ୍ୱାରା କ୍ରିଏଟ୍ ହୋଇଯାଉଛି, ଡିସିସନ୍ ମଧ୍ୟ ଭୁଲ ହୋଇଯାଉଛନ୍ତି ଆପଣ। ବର୍ତ୍ତମାନ ସମୟ ଆପଣଙ୍କ ଜାତକରେ ନେଗେଟିଭ୍ ଚାଲିଛି, ଯେହେତୁ ଶନି ଦୋଷ ଆପଣଙ୍କର କଣ୍ଟିନ୍ୟୁ କରୁଛି। ଶନି ଆପଣ ଜାତକ ପାଇଁ ନେଗେଟିଭ୍ ଅଛି, ପ୍ରତ୍ୟେକ ସମୟରେ ଯାହା ବି ଡିସିସନ୍ ନେଉଛନ୍ତି ଦେଖି ଚାହିଁ ଡିସିସନ୍ ନିଅନ୍ତୁ। ହରିନେସ୍ ଯୋଗୁଁ, ଶୀଘ୍ରତା ଯୋଗୁଁ କିଛି ନା କିଛି ଡିସିସନ୍ ଆପଣ ନେଇଯାଉଛନ୍ତି ଯେଉଁଟାକି ଲସ୍ ହୋଇଯାଉଛି, କିଛି ନା କିଛି ସମସ୍ୟା ମଧ୍ୟ କ୍ରିଏଟ୍ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ସମୟ ଆପଣଙ୍କୁ ନେଗେଟିଭ୍ ଅଛି, ଆଗକୁ ବହୁତ ଭଲ ସମୟ ଆସିବ। ସର୍ଭିସ୍ରେ ଉତ୍ତରୋତ୍ତର ଉନ୍ନତି ମଧ୍ୟ ଆପଣ କରିବେ। 16 ମାର୍ଚ୍ଚ 2022 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କର। ବର୍ତ୍ତମାନ ସମୟରେ ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ବହୁତ ଭଲ ଆପଣଙ୍କୁ ସମୟ ଆସିବ। ଗୋଟେ ପ୍ରତିକାର ଆପଣ କରନ୍ତୁ ଲାଇଫ୍ରେ ଏଚିଭମେଣ୍ଟ ପାଇଁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ, ବହୁତ ଭଲ ଗ୍ରୋଥ୍ ମିଳିବ ଆପଣଙ୍କୁ, ବହୁତ ଭଲ ଜବ୍ରୁ ସାଟିସ୍ଫାକ୍ସନ୍ ପାଇପାରିବେ ଆପଣ। କିନ୍ତୁ ଯାହା ବି ଘର କରିବାକୁ ଚାହୁଁଛନ୍ତି, 4th ହାଉସ୍ ଲର୍ଡ ଚନ୍ଦ୍ର ଉଚ୍ଚ ଅଛି, ବହୁତ ଭଲ ଘର କରିବାର ଯୋଗ ମଧ୍ୟ ଆପଣଙ୍କୁ ଆସୁଛି ଆଗକୁ। 2022 ମେ ପରେ ପରେ, 3 ମେ 2022 ପରେ ପରେ ଘର କରିବା ପାଇଁ ଯାହା ବି ଆପଣ ପ୍ରୋସେସ୍ କରୁଛନ୍ତି, ଯାହା ବି ପରିଶ୍ରମ କରୁଛନ୍ତି ଆଗକୁ କରିପାରିବେ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ଆଉ ଜଣେ କଲର୍ ଜୁଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କଲ୍ଟି କଟିଯାଇଛି ଦର୍ଶକ ବନ୍ଧୁ। ଆଉ ଯେମିତିକି ଆମେ ଆଲୋଚନା କରୁଛନ୍ତି, ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି ଆଲୋଚନା କରୁଛନ୍ତି, ବିବାହ ବିଷୟରେ ଜାଣିବା ପାଇଁ ବହୁତ ସମୟରେ ଆପଣଙ୍କ ପ୍ରଶ୍ନ ରହୁଛି, କେମିତି ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍, କେମିତି ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିପାରିବେ। ବହୁତ ସମୟରେ ଆପଣଙ୍କ ମନ ଭିତରେ କନଫ୍ୟୁଜନ୍ କ୍ରିଏଟ୍ ହେଉଛି, ଦେଖୁଛନ୍ତି ବହୁତ ଭଲ ଭାବରେ ଦେଖିବା ଦରକାର, କାହିଁକିନା ମ୍ୟାରେଜ୍ ଲାଇଫ୍ରେ ବହୁତ ସମୟରେ କିଛି ନା କିଛି ସମସ୍ୟା ଦେଖାଯାଉଛି। ଯାହା ବି ଲାଇଫ୍ ପାର୍ଟନର୍ ଆପଣ ଚଏସ୍ କରୁଛନ୍ତି, ନେଗେଟିଭ୍ ଲାଇଫ୍ ପାର୍ଟନର୍ ଆପଣ ଚଏସ୍ କରି ନେଉଛନ୍ତି ଯେଉଁଟାକି ନେଗେଟିଭ୍ ହୋଇଯାଉଛି। ଶୁକ୍ର ଆପଣଙ୍କ ଲାଇଫ୍ ପାର୍ଟନର୍ ଆପଣଙ୍କ ଦାମ୍ପତ୍ୟ ସୁଖର କାରାଗ୍ରହ, ସ୍ପାଉସ୍ର କାରାଗ୍ରହ ଯଦି ଆପଣଙ୍କ ଜାତକରେ ବହୁତ ପଜିଟିଭ୍ ଅଛି, ତାହେଲେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ଯଦି ଶୁକ୍ର ଜାତକରେ ନେଗେଟିଭ୍ ଅଛି, ନୀଚ ଅଛି, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ, ରଙ୍ଗ୍ ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିବେ, ଅଧିକା ଷ୍ଟ୍ରଗଲ୍ କରିବେ ମ୍ୟାରେଜ୍ ଲାଇଫ୍ରେ। ସେଥିପାଇଁ ଦେଖନ୍ତୁ, ବହୁତ ଚିନ୍ତା କରିକି ଆପଣ ଡିସିସନ୍ ନିଅନ୍ତୁ ମ୍ୟାରେଜ୍ ଲାଇଫ୍ ପାଇଁ। ଯାହା ବି ଚଏସ୍ କରୁଛନ୍ତି ବହୁତ ଭଲ ଭାବରେ ମ୍ୟାଚିଂ କରନ୍ତୁ, ଲଗ୍ନକୁ 2nd ହାଉସ୍କୁ 4th ହାଉସ୍, 7th ହାଉସ୍ 8th ହାଉସ୍ 12th ହାଉସ୍ର ପୋଜିସନ୍କୁ ଦେଖନ୍ତୁ, ଡିସିସନ୍ ନିଅନ୍ତୁ ମ୍ୟାରେଜ୍ ଲାଇଫ୍ ପାଇଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ଦାମ୍ପତ୍ୟ ସୁଖ ବିଷୟରେ, ବହୁତ ସମୟରେ ପ୍ରଶ୍ନ ଆସୁଛି ଆପଣଙ୍କର ବୈବାହିକ ଦାମ୍ପତ୍ୟ ସୁଖ ଆପଣଙ୍କୁ କେମିତି ମିଳିପାରିବ, କାହିଁକିନା ବହୁତ ସମୟରେ ଆପଣ ଯାହା ବି ଡିସିସନ୍ ନେଉଛନ୍ତି ଦେଖି ଯାଇ ନିଅନ୍ତୁ, ବହୁତ ସମୟରେ ସମସ୍ୟା କ୍ରିଏଟ୍ ହେଉଛି ମ୍ୟାରେଜ୍ ଲାଇଫ୍ରେ। ମ୍ୟାରେଜ୍ ପାଇଁ ଦେଖୁଛନ୍ତି ଲଗ୍ନକୁ, କାହିଁକିନା ଲଗ୍ନ ଆପଣ ନିଜେ ଯାହା ବି ଆପଣଙ୍କର ସ୍ୱଭାବ ରହୁଛି, ଯାହା ବି ଆଟିଚ୍ୟୁଡ୍ ରହୁଛି, ଯାହା ବି ଡିସିସନ୍ ନେଉଛନ୍ତି ଲାଇଫ୍ରେ କେତେ ପଜିଟିଭ୍ ନେଉଛନ୍ତି, ଯାହା ସହିତ ଆପଣଙ୍କ ମ୍ୟାରେଜ୍ କରିବେ ସେଥିପାଇଁ ଆପଣଙ୍କୁ ଆପଣଙ୍କର ମ୍ୟାରେଜ୍ ପାର୍ଟନର୍ଙ୍କ କେତେ ଲଗ୍ନ ମ୍ୟାଚ୍ କରୁଛି ଆପଣଙ୍କ ସହିତ, ଯଦି ଆପଣଙ୍କର ମେଣ୍ଟାଲିଟି ସହିତ ତାଙ୍କ ମେଣ୍ଟାଲିଟି ବହୁତ ଭଲ ମ୍ୟାଚ୍ କରୁଛି, ତାହେଲେ ବହୁତ ଭଲ ଆପଣଙ୍କର କନ୍ସେଣ୍ଟ୍ରେସନ୍ ରହିବ ମ୍ୟାରେଜ୍ ଲାଇଫ୍ରେ। ବହୁତ ଭଲ ମଧ୍ୟ ଡିସିସନ୍ ଆପଣ ନେବେ, ଆପଣଙ୍କ ଲାଇଫ୍ ପାର୍ଟନର୍ ମଧ୍ୟ ନେବେ। ଯେମିତିକି ଅଗ୍ନିଦତ୍ତ ଲଗ୍ନ ଉପରେ ଆଲୋଚନା କରୁଛନ୍ତି, ଯେମିତିକି ମେଷ ଲଗ୍ନ, ସିଂହ ଲଗ୍ନ, ଧନୁ ଲଗ୍ନ, ସୂର୍ଯ୍ୟ ଅଗ୍ନିଦତ୍ତ ଗ୍ରହ ମଧ୍ୟ ସୂର୍ଯ୍ୟ ମଙ୍ଗଳ କେତୁ ଯଦି ଆପଣଙ୍କ ଲଗ୍ନକୁ ଇନଫ୍ଲୁଏନ୍ସ କରୁଛନ୍ତି, ତାହେଲେ ବହୁତ ଭଲ ବ୍ୟକ୍ତିତ୍ୱ ଆପଣ ରହିବେ, ଅଧିକା ଏନର୍ଜେଟିକ୍ ରହିବେ, ଷ୍ଟ୍ରେଟ୍ ଫରୱାର୍ଡ଼ ଆପଣଙ୍କ ଭିତରେ ଅଧିକା ରହିବ, ବୋଲ୍ଡ ଡିସିସନ୍ ପ୍ରତ୍ୟେକ ସମୟରେ ଆପଣ ନେବେ, ଯାହା ବି ଆପଣ ଏଚିଭମେଣ୍ଟ ମଧ୍ୟ ପାଇବେ ବହୁତ ପଜିଟିଭ୍ ପାଇବେ, ସମାଜରେ ବହୁତ ଭଲ ଆପଣଙ୍କୁ ଲାଇମ୍ ଲାଇଟ୍ ରହିବେ, ବହୁତ ଭଲ ଏପ୍ରିସିଏସନ୍ ମଧ୍ୟ ସମାଜରୁ ଆପଣଙ୍କୁ ମିଳିବ ଯଦି ଲଗ୍ନ ଆପଣଙ୍କ ରହୁଛି ଅଗ୍ନିଦତ୍ତ ଲଗ୍ନ ଏବଂ ସୂର୍ଯ୍ୟ ମଙ୍ଗଳ କେତୁର ଇନ୍ଫ୍ଲୁଏନ୍ସ ରହୁଛି ଲଗ୍ନ ଉପରେ, ବହୁତ ପଜିଟିଭ୍ ରହିବ ଆପଣଙ୍କର ବ୍ୟକ୍ତିତ୍ୱ। ଆଉ ଜଣେ କଲର୍ ଜୁଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ହଁ, ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଫୋନ୍ କରିଛି। ଆଚ୍ଛା, କୁହନ୍ତୁ ଜନ୍ମ ତାରିଖ। ତାଙ୍କର ହେଉଛି
ପ୍ରମୋସନ ବିଷୟରେ ଜାଣିବାକୁ ଚାହୁଁଛି। ସେ ଇଏରେ ନତାଲାରେ ଚାକିରି କରିଛନ୍ତି, ଆଉ ଘରଟେ କରିପାରିବେ କି ନାହିଁ, ମଙ୍ଗଳର କଞ୍ଜକ୍ସନ୍ ହେଉଛି, ବୃହସ୍ପତି ବୁଧ ଏବଂ ମଙ୍ଗଳ ଉପରେ ଶନିର ଦୃଷ୍ଟି ରହୁଛି, ସେଥିପାଇଁ ଆପଣ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ଫେସ୍ କରୁଛନ୍ତି, ଲାଇଫ୍ରେ ଏଚିଭ୍ମେଣ୍ଟ ଯାହା ବି ପାଉଛନ୍ତି ଆପଣଙ୍କ ରିକ୍ୱାୟାରମେଣ୍ଟ ହିସାବରେ ମିଳିପାରୁନାହିଁ, ଅଧିକା ଷ୍ଟ୍ରଗଲ୍ ଆସୁଛି ଆପଣଙ୍କୁ। ଆପଣଙ୍କ ରାଶି ରହୁଛି ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8। ବିଛା ରାଶିର ଲର୍ଡ଼ ମଙ୍ଗଳ ଯେହେତୁ ସେକେଣ୍ଡ ହାଉସ୍ରେ ପୋଜିସନ୍ ହେଉଛି, ବହୁତ ଟେକ୍ନିକାଲି ଷ୍ଟ୍ରଙ୍ଗ୍ ଅଛନ୍ତି ଆପଣ, ଡେଡିକେସନ୍ ମଧ୍ୟ ରହୁଛି ପ୍ରତ୍ୟେକ କାର୍ଯ୍ୟ ପ୍ରତି ଆପଣଙ୍କର। କିନ୍ତୁ ଯାହା ବି ପ୍ରଶ୍ନ ଆସୁଛି ଆପଣଙ୍କୁ ବର୍ତ୍ତମାନ ସମୟରେ ପ୍ରମୋସନ୍ ପାଇଁ 10th house ଫୋକସ୍ କରିବା, 10th house ଲଟ୍ ବୃହସ୍ପତି ଯେହେତୁ ସେକେଣ୍ଡ ହାଉସ୍ରେ ପୋଜିସନ୍ ରହୁଛି, ବହୁତ ଷ୍ଟ୍ରଙ୍ଗ୍ ଅଛି, କିନ୍ତୁ ଏଚିଭ୍ମେଣ୍ଟ ଆପଣଙ୍କୁ ପାଇବା ପାଇଁ କିଛି ନା କିଛି ବିଳମ୍ବ ରହୁଛି, ବହୁତ ଭଲ ଆପଣ ପ୍ରମୋସନ୍ର ଯୋଗ ରହୁଛି। 2022 ଅକ୍ଟୋବର ପରେ ପରେ 15 ଅକ୍ଟୋବର 2022 ପରେ ପରେ ବହୁତ ଭଲ ସମୟ ଅଛି, ଆପଣ ପ୍ରମୋସନ୍ ହୋଇପାରିବ ଆପଣଙ୍କର। କିନ୍ତୁ କିଛି ନା କିଛି ଷ୍ଟ୍ରଗଲ୍ ଆପଣ ଫେସ୍ କରୁଛନ୍ତି, ପ୍ରତ୍ୟେକ ସମୟରେ ଆପଣଙ୍କୁ କିଛି ନା କିଛି ଇସ୍ୟୁ କ୍ରିଏଟ୍ ହେଉଛି, କାହିଁକିନା ରାହୁ କେତୁରୁ ଏକ୍ସିସ୍ରେ ପ୍ଲାନେଟ୍ ଆସୁଛନ୍ତି, ଆପଣଙ୍କୁ କାଳସର୍ପ ଦୋଷ କ୍ରିଏଟ୍ ହେଉଛି ଆପଣଙ୍କ ଜାତକରେ, ଅଧିକା ନେଗେଟିଭ୍ ରହୁଛି। ଯାହା ବି ଘର କରିବାକୁ ଚାହୁଁଛନ୍ତି ଆପଣ ଆଗକୁ କରିପାରିବେ 2022 ଜୁନ୍ ପରେ ପରେ, 11 ଜୁନ୍ 2022 ପରେ ପରେ ବହୁତ ଭଲ ରହିବ, ପରିବାରରେ ବହୁତ ଭଲ ସମ୍ବନ୍ଧ ରହିବ, ବହୁତ ଭଲ ସମ୍ପର୍କ ରଖିବେ ଆପଣ ଆପଣଙ୍କର ପିଲାମାନଙ୍କ ସହିତ ଏବଂ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ସହିତ, ବହୁତ ଭଲ ଲାଇଫ୍ ରହିବ ଆପଣଙ୍କୁ, ଫ୍ୟୁଚର୍ ମଧ୍ୟ ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସଫେଦ ପିନ୍ଧନ୍ତୁ, ଆପଣଙ୍କ ହେଲ୍ଥ ପାଇଁ, ଆପଣଙ୍କ ଫ୍ୟୁଚର୍ ଏଚିଭ୍ମେଣ୍ଟ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍, ମୁଁ ଗୋଟେ ମୋର ସାଙ୍ଗ ବିଷୟରେ ଜାଣିବାକୁ ଚାହୁଁଥିଲି। କୁହନ୍ତୁ ଜନ୍ମ ତାରିଖ। ସାର୍, 23 ଜୁନ୍ 1994। 23 ଜୁନ୍ 1994, ସମୟ କୁହନ୍ତୁ। ସମୟ ଅପରାହ୍ନ 2:50। ଜନ୍ମସ୍ଥାନ କୁହନ୍ତୁ। କେଉଁଝର। କ'ଣ ଜାଣିବାକୁ ଚାହୁଁଛନ୍ତି? ସାର୍, ମ୍ୟାରେଜ୍ କେବେ କ'ଣ ହବ? ସାର୍, ଆଉ ଗୋଟେ କଥା, ମାନେ ଯୋଉ ସେମ୍ ଲଗ୍ନରେ ମ୍ୟାରେଜ୍ ହେଇପାରିବ ନା ନାହିଁ, ସେଇ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ମ୍ୟାରେଜ୍ ସାର୍ କେତେ ଲେଟ୍ ହେଉଛି ସବୁବେଳେ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ଆପଣଙ୍କର ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର, ସ୍ପାଉସ୍ର କାରାଗ୍ରହ ଶୁକ୍ର, ଦାମ୍ପତ୍ୟ ସୁଖର କାରାଗ୍ରହ ମଧ୍ୟ ଶୁକ୍ର, ଯେହେତୁ 10th house ପୋଷଣ ହେଉଛି, ବହୁତ ପଜିଟିଭ୍ ଅଛି ଆପଣଙ୍କର ଲଗ୍ନ, ବହୁତ ଭଲ ଇଣ୍ଡିଭିଜୁଆଲ୍ ମଧ୍ୟ, ପରିଶ୍ରମ କରୁଛନ୍ତି ପ୍ରତ୍ୟେକ ସମୟରେ, କିନ୍ତୁ ପରିଶ୍ରମ ରେଜଲ୍ଟ ଆପଣଙ୍କୁ ଠିକ୍ ସମୟରେ ମିଳିପାରୁନାହିଁ, ଯେହେତୁ ବର୍ତ୍ତମାନ ସମୟରେ ଆପଣଙ୍କ ମ୍ୟାରେଜ୍ ପାଇଁ ପ୍ରଶ୍ନ ଆସୁଛି। 7th house ଫୋକସ୍ କରିବା। 7th house ମଙ୍ଗଳର ପୋଷଣ ହେଉଛି, କେତୁ ସହିତ କଞ୍ଜକ୍ସନ୍ କରୁଛି, ମଙ୍ଗଳ କେତୁର କଞ୍ଜକ୍ସନ୍ ଅଙ୍ଗାର ଚୋକକୁ କ୍ରିଏଟ୍ କରୁଛି, ଅଧିକା ଏଗ୍ରେସିଭ୍ ରହିବେ ଆପଣଙ୍କର ଲାଇଫ୍ ପାର୍ଟନର୍, ଯାହା ସହିତ ଆପଣଙ୍କ ମ୍ୟାରେଜ୍ ହେବ, ଟେକ୍ନିକାଲ୍ ସେକ୍ଟର୍ରେ ସର୍ଭିସ୍ କରୁଥିବେ, କିନ୍ତୁ ଯେହେତୁ ସ୍ୱାମୀ କାରାଗ୍ରହ ମଧ୍ୟ ବୃହସ୍ପତି ବକ୍ରି ଅବସ୍ଥାରେ ଲଗ୍ନରେ ପୋଷଣ ରହୁଛି, ଯେହେତୁ ବକ୍ରି ଅଛି ମ୍ୟାରେଜ୍ ପାଇଁ ଯାହା ବି ଆପଣ ପ୍ରୋସେସ୍ କରୁଛନ୍ତି ବିଳମ୍ବ ହୋଇଯାଉଛି, ସ୍ଲୋ ହୋଇଯାଉଛି, ପ୍ରୋସେସ୍ ଆଗକୁ ବଢ଼ିପାରୁନାହିଁ ବର୍ତ୍ତମାନ ସମୟରେ। ବର୍ତ୍ତମାନ ସମୟ ଯଦି ଦେଖିବା, ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କ ମ୍ୟାରେଜ୍ ପାଇଁ, ବହୁତ ଭଲ ପ୍ରୋସେସ୍ ଆପଣ କରିପାରିବେ, ଆଗକୁ ବହୁତ ଭଲ ଆପଣଙ୍କର ସମୟ ଆସିବ। 2022 ମାର୍ଚ୍ଚ ପରେ ପରେ, 21 ମାର୍ଚ୍ଚ 2022 ପରେ ପରେ ମ୍ୟାରେଜ୍ର ଯୋଗ ରହୁଛି, କିନ୍ତୁ ମ୍ୟାରେଜ୍ ପାଇଁ ଜାତକରେ ଅଧିକା ନେଗେଟିଭ୍ ଯୋଗ ରହୁଛି, କିଛି ନା କିଛି ବିଳମ୍ବ ରହୁଛି ଆପଣଙ୍କୁ, ଶେଷ ମୁହୂର୍ତ୍ତରେ ମ୍ୟାରେଜ୍ ଭାଙ୍ଗିଯିବାର ସମୟ ରହୁଛି, ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ସେଥିପାଇଁ ଆପଣଙ୍କୁ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି। ଶନିର ପ୍ରଭାବ ମଧ୍ୟ ଆପଣଙ୍କ 7th house ରହୁଛି, ଶନି ମଧ୍ୟ ବକ୍ରି ଅଛି, ସେଥିପାଇଁ ମ୍ୟାରେଜ୍ରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଏକର ପ୍ରତିକାର ଆପଣ କରନ୍ତୁ, ବର୍ତ୍ତମାନ ସମୟରେ ଚଣ୍ଡୀ ପୂଜା କରନ୍ତୁ,
चंडी पूजा रे विशेष करी गौरी मंत्र को संपूर्ण संपुट करंतु। हे गौरी शंकरार्धांगी यथातम शंकर प्रिया तथा मम गुरु कल्याणी कांता कांता सुदुर्लभम ए मंत्र को संपूर्ण संपुट करंतु। सप्तशती चंडी रे बहुत भल मेरेज लाइफ रही बहुत भल मेरेज पार्टनर आपको मिल पारे कहीं आपंकर स्वामी कार्यक्रम बृहस्पति नवांश रे धनुराशि पोषण हो बहुत भल आप लाइफ पार्टनर आपको मिल पारे जहाँ सहित आपको मेरेज हम देखो जातक बृहस्पति स्ट्रंग रहा दरकार यदि जातक बृहस्पति स्ट्रंग रोचे आपको दाम्पत्य सुख बहुत पॉजिट मिल पार बहुत भल फ्यूचर अच्छी बहुत भल सक्सेस पारे आप राइट हैंड रो इंडेक्स फिंगर येलो सफेद पिंधतु आपंक फ्यूचर आपंक मेरेज लाइफ बहुत पॉजिटिव अच्छे। तो दर्शक बंधु आलोचना करछंती वैवाहिक दाम्पत्य सुख को लेकिन विशेष भाव में हाउस को चेक करछंती आपंक सहित केमती आपंको मैचिंग रहिबो जा सहित मैरिज पई प्रस्ताव आसी आपंकर प्रपोजल आसी केते मैचिंग रहिबो केते आपंक मेंटालिटी मैच करिबो देखिया पई देखुछंती लग्न को देखुछंती विशेष करी अग्नि तत्व लग्न को फोकस करछंती मेष लग्न को सिंह लग्न को एवं धनु लग्न को मेष लग्न देखिबा जदि सूर्य उच्च अवस्था रधिक आपड़ एनर्जेटिक रे अधिक स्वाभिमानी रे समाज में बहुत भल आपं छवि रोत भल डिशन ने बहुत भल एप्रिसीएसन आपको मिल पार बहुत भल आपण प्रपर्टर सुख मिल पार बहुत भल सर्विस आपे से हिसाब से देखते लग्न जीत सूर्य आप उच्च अच्छी लाइफ पार्टनर को देखते सूर्य जी लग्न पोषण रखुच्छे और अग्नितत्व लग्न अच्छी तेल बहुत भल लग्न मैचिंग हो आपण आग को बढ़ी पारे लग्न जी मंगल पोषण नौ बहुत भल एनर्जी आपको रोत भल ऊर्जा आपको डिफेंस सेक्टर आप सर्विस करेंगे टेक्निकल सेक्टर आप सर्विस करेंगे लाइफ पार्टनर जब मेष लग्न रोच मंगल जब लग्न को इनफ्लुएंस करें से आटीच्यूड रचिवमेंट पाइबे सी केतु जदि लग्न रोच मेष लग्न तेल अधिक आप नेगेटिव डिसीजन लाइफ में नहीं जी अधिक एग्रेसिवनेस आपको आस प्रत्येक समय आपको बल प्रयोग अधिक करेंगे बुद्धि प्रयोग बहुत कम करेंगे लाइफ में जोटा कि नेगेटिव हो मैरिज लाइफ पर लाइफ पार्ट का लग्न देखो लग्न उपते इनफ्लुएंस हो पॉजिटिव प्लानेट विशेषकर बृहस्पतिर जदि तर मेष लग्न रखुच्छे आपको लग्न केतु पोषण रखुच्छे जदि लग्न बृहस्पति इनफ्लुएंस रोचे मैचिंग हो पार आपको कंफर्टेबिलिटी बहुत भल रहा बैलेंस हो पार से देखा लग्न को बहुत विशेष भाव देखा आलोचना करवा आसंता काली अन्य किसी जुग उपर लग्न को लेकिन आलोचना करवा आसंता काली आज समय ही रोचे नमस्कार।